Hi friends, welcome back to Rinku Creation. ମୁଁ ଆଜି ଏ ଭିଡ଼ିଓଟି ବନେଇବାର ବହୁତ ରିଜନ୍ ଅଛି। ରିଙ୍କୁ କ୍ରିଏସନ୍ରେ କେବଳ ଇଣ୍ଟେରିୟର୍ ୱାର୍କ ବାବଦରେ ଯାହା ବି ଭିଡ଼ିଓ ଥିଲା, ଆମେ ବନେଇବା ପାଇଁ ଚାହୁଁଥିଲୁ। କାରଣ ଏମିତି ଲୋକ ଆମର ୱାର୍କକୁ ଦେଖନ୍ତୁ, ଯେହେତୁ ଆମେ ପର୍ସନାଲି କାମ କରୁଛୁ, ଦେନ୍ ସେଥିପାଇଁ ଆମର ରିଙ୍କୁ କ୍ରିଏସନ୍ରେ କେବଳ ଆମ ପର୍ସନାଲ୍ କାମ ଯାହା ବି ଥିଲା, ଭିଡ଼ିଓ ଛଡ଼ା ଯାଉଥିଲା। କିନ୍ତୁ ଆଜି ଏ ଭିଡ଼ିଓ ବନେଇବାର ରିଜିନ୍ କେବଳ କିଛି ଲୋକଙ୍କ ପାଇଁ, ଯାହାକି କିଛି ଗୋଟେ ରୁମର୍ ଆମ ନାଁରେ କ୍ରିଏଟ୍ କରିଛନ୍ତି। ଗାଁରେ ଯେଉଁମାନେ ବି ଅଛନ୍ତି, ଆମେ ଜାଣିନୁ କିଏ ଆକ୍ଚୁଆଲି କ୍ରିଏଟ୍ କରିଛି, କ'ଣ ନାହିଁ। ବଟ୍ ହଁ, ବହୁତ କିଛି ଏମିତି କିଛି କଥା କ୍ରିଏଟ୍ କରିଛନ୍ତି, ଯାହାର କିଛି ଭ୍ୟାଲ୍ୟୁ ଟୋଟାଲି ନାହିଁ। ଆଉ ଗୋଟେ କଥା କହୁଛି, ଯେଉଁମାନେ ବି ଏହି କଥାଟି ବାହାର କରିଛନ୍ତି, ଯଦି ତମକୁ କିଛି ଗସିପ୍ ମିଳୁନି, ଦେନ୍ ଅଲଗା କିଛି ଗସିପ୍ କର। ଆଉ ଯଦି ଏ ଗସିପ୍ କଲେ ତୁମକୁ କିଛି ପଇସା ମିଳୁଛି, ଦେନ୍ ଏ ଗସିପ୍ କର। ଅଦରୱାଇଜ୍ ଏମିତି କିଛି ଗସିପ୍ କରନି, ଯାହା ପାଇଁ ମୋ ଫ୍ୟାମିଲି ମେମ୍ବର କାହାକୁ ବି କିଛି କଷ୍ଟ ହେବ। ମେନ୍ ରିଜିନ୍ ଯେ ତୁମମାନଙ୍କ କଥାରେ ଆମର କିଛି ଫରକ ପଡ଼େନି, କିନ୍ତୁ ମୋ ଫ୍ୟାମିଲି ମେମ୍ବରକୁ କଷ୍ଟ ଲାଗିଛି। ଆଉ ସେମାନଙ୍କୁ ଏଥିପାଇଁ କଷ୍ଟ ଲାଗିଛି ଯେ ସେମାନେ କିଛି କହୁନାହାନ୍ତି ବୋଲି ତାଙ୍କ ବିଷୟରେ ଏମିତି କହିବା କି କ'ଣ, ଏଇଟା ଟିକେ ଇଏ ହେଇଯାଉଛି। ବାକି କିନ୍ତୁ ଯାହା ବି କରୁଛ, ଟିକେ ଭାବିଚିନ୍ତି କର। ମୁଁ ଏତେ ଲଙ୍ଗ୍ ଟର୍ମ ଭିଡ଼ିଓ ବନେଇ ପାରିବିନି, କାରଣ ମୁଁ ଏଇଟା ଭ୍ଲଗ୍ ଚ୍ୟାନେଲ୍ ନୁହଁ କି ଆମେ ଭ୍ଲଗ୍ ବନାଉନା। ତ ଏଥିପାଇଁ କେବଳ ବନେଇବା ରିଜିନ୍, ବହୁତ କିଛି ଲୋକ ବହୁତ କିଛି କହିଛନ୍ତି। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି କିଛି ବହୁତ ଜଲ୍ଦି ଦେଖି ଏ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ମୁଁ ବି ଏଟାକୁ ଲିଙ୍କ୍ ସେୟାର କରିବି ହ୍ୱାଟ୍ସଆପ୍ରେ, ଯେଉଁମାନେ କି ଏ ଭିଡ଼ିଓ ଦେଖିବେ, କି ପ୍ଲିଜ୍ କିଛି ବି ଆଲତୁ ଫାଲତୁ ରୁମର୍ କ୍ରିଏଟ୍ କରନ୍ତୁନି। କାରଣ ଆମର କିଛି ଫରକ ପଡ଼େନି ତୁମେମାନେ କ'ଣ କହିଲ, କ'ଣ ନାହିଁ। କିନ୍ତୁ ମୋ ଫ୍ୟାମିଲିମାନଙ୍କୁ, ବାପାଙ୍କୁ, ମାଆଙ୍କୁ ଏସବୁ ଜିନିଷରେ ଟିକେ କଷ୍ଟ ଲାଗୁଛି ଯେ ସେମାନଙ୍କୁ ମିଛଟାରେ ସେମାନଙ୍କ ଘର ଲୋକଙ୍କୁ ବଦନାମ କରାଯାଉଛି, ସେଥିପାଇଁ। ବାକି ନହେଲେ ଯାହା ବି କରୁଛ, ଭାବିଚିନ୍ତି କର। ଆମେ ସବୁବେଳେ ସାଇଲେଣ୍ଟ ରହୁଛୁ ବୋଲି ଯେ ଆମେ ସାଇଲେଣ୍ଟ ରହିବୁ, ତାର ମାନେ ନୁହଁ। ଆଉ ଯେଉଁମାନେ ବି ଆଗରୁ ଥିଲେ, ସେମାନେ ଅଲଗା, ଏବେ ନେକ୍ସଟ ନୂଆ ଜେନେରେସନ୍ ଆସିଲେଣି। ଆଉ କାଲି ଚୁପ୍ ରହୁଥିଲେ ବୋଲି ଆଜି ଚୁପ୍ ରହିବେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସୋ ଯାହା ବି କହୁଛ, ଟିକେ ଭାବିଚିନ୍ତି କେୟାର। ଯେଉଁମାନେ ବି କହୁଥିଲେ କି ଆମେ ଅଲଗା ରହୁଛୁ, ଆମେ ଦେଖିପାରୁଥିବା, ଆମେ ଅଲଗା ହିଁ ରହୁଛୁ। ଆଉ ସେ ରହୁଛନ୍ତି ଆଉଟ୍ ଅଫ୍ କଣ୍ଟ୍ରି, ମୁଁ ରହୁଛି ଦିଲ୍ଲୀରେ। ଆଉ କୁହ, କ'ଣ କହିବ? ଆମ ବିଷୟରେ ଯେଉଁମାନେ କଥା ହେଇକି ଆମକୁ ଫେମସ୍ କରିଦେଇ ସାରିଲେଣି, ସେମାନଙ୍କୁ ଧନ୍ୟବାଦ। ଆମ ବିଷୟରେ ବହୁତ କଥା ଚାଲିଛି। ଆଉ ଯଦି ବୁଝିପାରୁଥିବେ ଯେଉଁମାନେ। ଆମର ହେଉଛି ଏଇଟା କୌଣସି ଭ୍ଲଗ୍ ଚ୍ୟାନେଲ୍ ନଥିଲା। ଆମ କାହାର ଇଣ୍ଟେନସନ୍ ନୁହଁ କି ଆମେ ଆମ କଥା କାହା ପାଖରେ ପହଞ୍ଚେଇବୁ। କିନ୍ତୁ ପ୍ରପର୍ ଯେହେତୁ ତମେ ଆଲୋଚନା କରୁଛ, ତମେ ଏ କଥା ଜାଣିବା ଦରକାର ଯେ ଆମେ ଜାଣିଛୁ ତମେ ଆଲୋଚନା କରୁଛ। ଆଉ ତାପରେ ଆମେ ବ୍ଲଗ୍ ବନଉଛୁ ଏଇଥିପାଇଁ, ଆମେ ଫେମସ୍ ହେଇ ସାରିଲୁଣି ବିନା ବ୍ଲଗ୍ ବନେଇ ସାରି। ତ ଆମେ ବ୍ଲଗ୍ ବନେଇବୁନୁ କ'ଣ ପାଇଁ? ଫେମସ୍ ତ ହେଇସାରିଲୁଣି ନା। ତ ସେମାନେ ଜାଣିବା ଦରକାର, ଯେଉଁମାନେ ଆମ ବିଷୟରେ କଥା ହେଉଛନ୍ତି, ସେମାନେ ଜାଣିବା ଦରକାର କି ଆମେ କେଉଁ ଷ୍ଟେଜ୍ରେ ଅଛୁ ବର୍ତ୍ତମାନ। ଆଉ ଯଦି ଚାହୁଁଛନ୍ତି ଯେ ତମ କଥା ଆଉ ଥରେ ତମ ପାଖରେ ପହଞ୍ଚୁ, ଆମେ କ'ଣ କହୁଛୁ, ତାହେଲେ ଏଟ୍ the end ଆମେ ତ ଅଲଗା ରହୁଛୁ, ଯାହା ବି ହେଲେ ଜାଣିନେଲ, ତ ସବସ୍କ୍ରାଇବ୍ କରିଦେବ। ଆମର ବି କିଛି ପଇସା ହେଇଯିବ। And good night.